ଫ୍ରେଣ୍ଡ ଜୟ ଜଗନ୍ନାଥ, ଆପଣଙ୍କୁ ସ୍ୱାଗତ ଆଉ ଏକ ନ୍ୟୁ ବ୍ଲଗ୍। ମୁଁ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଠାକୁରଙ୍କ ଦ୍ୱାରା ଭଲରେ ଥାଆନ୍ତୁ। ଆଉ ବାରିପଦାର ଦୁର୍ଗା ପୂଜା ଭିଡ଼ିଓଟା ପୋଷ୍ଟ ହେଇଛି, ଆପଣ ଦେଖିଛ ନା ନାହିଁ। ଆଉ ଆଜି ମୁଁ ଆସିଛି ବେତନଟି, ଆସିଛି ବେତନଟିର ଦୁର୍ଗା ପୂଜା ଭିଡ଼ିଓ ପୋଷ୍ଟ ହେବ। ଆଉ କ'ଣ କେତେ କାମ ଚାଲିଛି, ବେତନଟିର ମାହୋଲଟା କେମିତି ଅଛି ଆପଣଙ୍କୁ ଦେଖେଇମି। ଏଇଟା ଦେଖିପାରୁଥିବେ ବସ୍ ଷ୍ଟାଣ୍ଡର ଇଏଟା ଆଉ ସବୁ ଦେଖାଉଛି ଆପଣମାନଙ୍କୁ। ଏଇଟା ମୁଁ ଗୋଟେ ସେଲ୍ ଆଜି ବାଳ ଫାଳ କାଟିବା, ପୁରା କେରକ ହେଇଛି ଦେଖିପାରୁଥିବେ ବାଳ ଫାଳ କାଟିବା, କାଟିକୁଟାକି ମୁଁ ଭିଡ଼ିଓ କରିମି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଦେଖିପାରୁଥିବେ ଫ୍ରେଣ୍ଡ, ଏବେ ଆମର ଚୁଟି କଟା ଷ୍ଟାର୍ଟ ହେଇଯାଇଛି। ଏଇଟା ଗୋଟେ ମାନେ କାକା ରକ ହେବେ, ଗାଁ ପାଖରେ ଆଗରୁ ଦୋକାନ ଥିଲା, ତାପରେ ବେତନଟରେ ଯାଇ କରିଛନ୍ତି। ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ ସାମ୍ନାରେ ଦିତାଲା ଉପରେ ହେଇଛି, ମାନେ ସେଲୁନ ନାଁ ହେଉଛି ଆଇଡଲ। ଆପଣମାନେ ବି ଜାଣନ୍ତୁ ସବୁ ରକ ଆଇଟମ୍ରେ ଅଛି, ମାନେ ସବୁ କିଛି ହୁଏ ସେଠି। ଆପଣମାନେ ବି ଯାଇକି ଥରେ ଟ୍ରାଏ କରନ୍ତୁ କେମିତି କମ୍ ବଜେଟ୍ରେ କୁହନ୍ତୁ ନା, ଛୋଟ ସାପରେ ବେଶୀ ବିଷୟ ଦେଖିପାରୁଥିବେ ଫ୍ରେଣ୍ଡ। ଛଅଟା କେରକ ହେଇଛି କମେଣ୍ଟରେ ଟିକେ ଜଣେଇବେ। ଆଉ ଦୋକାନଟା ହେଲା ଆମ ଗାଁ ପାଖର କାକାଟା ଜଣେ ବେତନଟିରେ ଦୋକାନ କରିଛନ୍ତି। ଲୋକେସନ୍ ହେଲା ଇଏ ବେତନଟି ଗୋଲେଇରୁ ଆମର ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ ସେଇ ସାମ୍ନାର ଉପରେ, ମାନେ ଦିତାଲା ଉପରେ ହେଇଛି। ଆପଣମାନେ ବି ନିହାତି ଆସନ୍ତୁ, ଏଠି କାଟନ୍ତୁ ଭଲ, ଆଉ ପ୍ରାଇସ୍ ବି ବହୁତ କମ୍ ଅଛି। ଆସିକି ଏଠି ନିହାତି ଥରେ ଆସନ୍ତୁ। ଦୋକାନଟା ଦେଖିପାରୁଥିବେ ଆଇଡଲ, ଏଇଠିକି ଥରେ ନିହାତି ଆସନ୍ତୁ ଏଇ ଉପର ଦୋକାନଟା। ଆଉ ଏପଟ ସାଇଡ଼ର ଦୁର୍ଗା ପୂଜା କାମ ଚାଲିଛି, ଆଉ ସାଙ୍ଗଟା ଗୋଟେ ଛର ହେଉଛି, ସିଏ ଛର ହେଇସାରିଲା ପରେ ଆମେ ବୁଲତେ ବି ଯିବା। ଦେଖିପାରୁଥିବେ ଫ୍ରେଣ୍ଡ, ଏଇଟା ହେଲା ଗୁଲେଇ ରହିଲା, ଏଇଟା ଆମର ବ୍ୟାଙ୍କଟା ଗ୍ରାମୀଣ ବ୍ୟାଙ୍କଟା। ଆଉ ଏପଟ ସାଇଡ଼ରେ ଦେଖିପାରୁଥିବେ ଏଇଟା ଉପରେ ଦୋକାନଟା ଆଇଡଲ, ଏଠିକି ଥରେ ନିହାତି ଆସନ୍ତୁ। ଭଲ, ମାନେ ବହୁତ ଭଲ କାଟୁଛନ୍ତି, ଆଉ କମ୍ ପ୍ରାଇସ୍ର ବି। ଦେଖିପାରୁଥିବେ ଫ୍ରେଣ୍ଡ, ଦୋକାନ ଭିତରଟା କିଛି ଏମିତି ଅଛି, ଆଉ ଫ୍ୟାନ୍ ସବୁ ଲାଗିଛି, ଏସି ଫେସି, ଆଉ କିଛି ଫଟୋ ଭଲ ଆସୁଥିବାରୁ ମୁଁ କିଛି ମିରର୍ରେ ଫଟୋ ଉଠେଇ ଦେଇଛି। ଆଉ ଚାଲ ଦୁର୍ଗା ପୂଜା ପେଣ୍ଡାଲ ବେତନଟିର କ'ଣ କିଛି କାମ ଚାଲିଛି ଦେଖିବା। ଦେଖିପାରୁଥିବେ ଫ୍ରେଣ୍ଡ, ଏଇଟା ହେଲା ବେତନଟି ବସ୍ ଷ୍ଟାଣ୍ଡର, ଆଉ ଛର ହେଇସାରିକି ଆସିଛେ, ବସ୍ ଷ୍ଟାଣ୍ଡ ପାଖକୁ ଆସିଛେ ଫାଷ୍ଟ। ବସ୍ ଷ୍ଟାଣ୍ଡର କିଛି ଏମିତି ପେଣ୍ଡାଲ ହେଇଛି ଦେଖିପାରୁଥିବେ, ଆଉ ମୂର୍ତ୍ତିର ମୁହଁ ଖୋଲା ହେଇନି। ଆଉ ଆଜି ନଅ ତାରିଖର ବି ଆଜି ଆଉ ମୁହଁ ଖୋଲା ହେଇନି ଏଇଟା ବସ୍ ଷ୍ଟାଣ୍ଡ ପାଖର। ଆଉ ଗୋଟେ ଯିବା ବଙ୍ଗଳା ଛକ ପାଖକୁ, ନା ବଙ୍ଗଳା ଛକ ଆଉ କଙ୍କାକାଳିଆ ଛକ, ଏ ଦୁଇଟା ବି ଯିବା। ଏଠି ମେଢ଼ ହେଇଛି, ଦେଖେଇମି ସେଠି କ'ଣ କ'ଣ ଥିମ୍ ରହିଛି ଆଉ କ'ଣ ମେଢ଼ ହେଇଛି। ମୁଁ ଏବେ ବସ୍ ଷ୍ଟାଣ୍ଡ ପାଖରେ ଅଛି, ଆଉ ଏଥର ଯାତ୍ରା ବି ପଡ଼ିଛି, ରଙ୍ଗଚରଙ୍ଗ ଯାତ୍ରା ପଡ଼ିଛି। ଆଉ ଆପଣମାନେ ସମସ୍ତେ ଆସିବେ ଯାତ୍ରା, ଆଉ ଏଠି ରାବଣପୋଡ଼ା ବି ହୁଏ, ଦଶହରା ଦିନ ରାବଣପୋଡ଼ା ହୁଏ ବେତନଟିର। ଆଉ ଭସାଣୀ ବି ଏଥର ବହୁତ ଜୋରଦାରରେ ହେବ। ଆଉ ଯାତ୍ରାର ଡେଟ୍ଟା ଦେଖିବା, 14-17 ତାରିଖ ଯାଏଁ ପଡ଼ିବ, ମାନେ 4 ଦିନ ରଙ୍ଗତରଙ୍ଗ ପଡ଼ିଛି। ଆପଣମାନେ ସମସ୍ତେ ଆସିବେ ଆଉ ଦେଖିବା ପାଇଁ। ଆଉ ବସ୍ ଷ୍ଟାଣ୍ଡର ପେଣ୍ଡାଲଟା ଦେଖିପାରୁଥିବେ କିଛି ଏମିତି ଥିମ୍ର ଅଛି। ଆଉ ଚାଲନ୍ତୁ ଆଉ ଗୋଟେ ଯିବା, ଏବେ ଯିବା କଙ୍କାକାଳିଆ ଛକ, କଙ୍କାକାଳିଆ ଛକରେ କ'ଣ ଥିମ୍ ହେଇଛି ଦେଖିବା। ଦେଖିପାରୁଥିବେ ଫ୍ରେଣ୍ଡ, ଆମେ ଏବେ ଆସିଛେ କଙ୍କାକାଳିଆ ଛକ, କଙ୍କାକାଳିଆ ଛକରେ କ'ଣ ଥିମ୍ ହେଇଛି ଆପଣମାନଙ୍କୁ ଦେଖାଉଛି। ଆଉ କଙ୍କାକାଳିଆ ଛକରେ ଦେଖିପାରୁଥିବେ ଏଥର ଏହି ପ୍ରକାର ଥିମ୍ ହେଇଛି, ଆଉ ମୂର୍ତ୍ତିର କେହି ଆଡ଼େ ମୁହଁ ଖୋଲା ହେଇନି, ପୂଜା ହେଇନି, ସେଥିପାଇଁ ମୁହଁ ଖୋଲା ହେଇନି। ଏଥର କଙ୍କାକାଳିଆ ଛକରେ ଏହି ଥିମ୍ ହେଇଛି ଦେଖିପାରୁଥିବେ, ବହୁତ ସୁନ୍ଦର ଥିମ୍ ହେଇଛି। ଆଉ ଲାଇଟ୍ ଫାଇଟ୍ ବହୁତ ଦିଆହେଇଛି, ବେତନଟି ବି ଆମର ଆସନ୍ତୁ, ବେତନଟିର ମେଳା ବି ବସିଯାଇଛି। ଆଉ ଦେଖିପାରୁଥିବେ ଥିମ୍ଟା ଏରକ ଅଛି, ଆଉ କିଛି ମାନେ ବ୍ୟାକ୍ କ୍ୟାମେରାରେ କିଛି ଦେଖାଉଛି, ଚାଲନ୍ତୁ ଦେଖିବା। ଦେଖିପାରୁଥିବେ ଫ୍ରେଣ୍ଡ, ଏଠି ମୂର୍ତ୍ତି ବହୁତ ସୁନ୍ଦର ହେଇଛି, ଆଉ ଏଠି ଫ୍ରଣ୍ଟ କ୍ୟାମେରାରେ ଏତେ ଆସୁନି, ବ୍ୟାକ୍ କ୍ୟାମେରାରେ ଦେଖାଉଛି ଆପଣଙ୍କୁ ମୂର୍ତ୍ତି, ଯାହା କୁହନ୍ତୁ ଏଇ କଙ୍କାକାଳିଆ ଛକର ମୂର୍ତ୍ତି ବହୁତ ସୁନ୍ଦର ହୁଏ। ମୂର୍ତ୍ତି ଗେଟ୍ ପୁରା ଏ କ୍ଲାସ୍ ହୁଏ, ମାନେ 1 ନମ୍ବର ହୁଏ। ଆଉ ଦେଖିପାରୁଥିବେ ଏଠି ପୁରା ବହୁତ ସୁନ୍ଦର ହେଇଛି ମୂର୍ତ୍ତି, ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି, ଦେଖନ୍ତୁ। ଦେଖିପାରୁଥିବେ ଫ୍ରେଣ୍ଡ, ଏଇଟା ହେଲା ବଙ୍ଗଳା ଛକ, ବଙ୍ଗଳା ଛକରେ ବି ଏତେ ଯାଇ କାମ ସରିନି, କାମ ଚାଲିଛି, ଆଜି ରାତି ସୁଦ୍ଧା ସବୁ ସରିଯିବ, ଟିକେ ଲେଟ୍ରେ କାମ ହେଇଥିଲା, କାମ ଚାଲିଛି। ଆଉ ଏଠି ଭଲ ପେଣ୍ଡାଲ ହେଉଛି, ଆଉ ମୂର୍ତ୍ତି ମାନେ ଛାଡ଼ୁନାହାନ୍ତି ଭିତରକୁ,
ଆଉ ଏଇଠି ଦେଖିକି ପଳେଇବା ଆଉ। ଦେଖିପାରୁଥିବେ ଫ୍ରେଣ୍ଡ, ବେତନଟି ମୀନା ବଜାର ପଡ଼ିଆରେ ଏଥର ଦୁର୍ଗା ପୂଜା ମେଳା ବି ବସିଛି। ଆପଣମାନେ ବି ଆସନ୍ତୁ, 50ରୁ ଅଧିକ ଷ୍ଟଲ୍ ବି ବସିଗଲାଣି। ଆଉ ଭିଡ଼ିଓଟି ଏଇଠି ଏଣ୍ଡ କରୁଛେ। ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ ସେୟାର କମେଣ୍ଟ କରନ୍ତୁ। ଆଉ ଷ୍ଟଲ୍ ପୁରା ରେଡ଼ି ହୋଇଗଲାଣି, ଖାଲି ବୁଲିବାଟା ବାକି ଅଛି ନିହାତି। ନେକ୍ସଟ ବ୍ଲଗ୍